ବିଦେଶୀର ଫାଶେ ମନ୍ଦା କ୍ରାନ୍ତା ଥିଲା ଯେବେ ମୋର ଜନ୍ମଭୂଇଁ, ମୁକ୍ତି ସମର ଅଭିଯାନ ପଥେ ଛୁଟି ଯାଇଥିଲି ତରୁଣ ମୁହିଁ। ଚାରଣ ପରାଏ ତୋଳିଥିଲି ମୋର କ୍ରାନ୍ତି ଗାଥା, ଜାଗ ଜାଗ ମୋର ମାଟିର ମାତା। ଏଇ ମାଟି ମୋର ପରିଚୟ, ଏଇ ମାଟିରେ ମୋର ଜନ୍ମ, ଏଇଠି ପୁଣି ମୋର ଅନ୍ତିମ ଶୟନ। ଏଇ ମର୍ମର କବିତା ମୋର ପରିଚୟ। କବି ମନୀଷା ସରକାର। ମନୀଷା ସରକାର ଓଡ଼ିଶାର ଗୋଟିଏ ବଙ୍ଗଳା ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଓଡ଼ିଆ ଭାଷା ପ୍ରତି ତାଙ୍କର ଯଥେଷ୍ଟ ଦୁର୍ବଳତା। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟରୁ ଶିକ୍ଷା ସମାପ୍ତ କରି ବର୍ତ୍ତମାନ ସେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଭୈରବ ଡିଗ୍ରୀ ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପିକା ଭାବେ ଶିକ୍ଷାଦାନ କରୁଛନ୍ତି। ପିଲାଟି ବେଳରୁ ଗୁରୁଜୀ ଆଉ ଗୁରୁମାଙ୍କ ପ୍ରେରଣା, ବିଶେଷ କରି ଜୀବନର ପ୍ରତ୍ୟେକ ସୁଖ ଦୁଃଖ ହସ ଲୁହକୁ ସାଉଁଟି ତାଙ୍କ କଲମ ମୁନରୁ ଝରି ଆସିଥିଲା ଅନେକ କବିତା। ସେଥିମଧ୍ୟରୁ ଅନେକ କବିତା ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶିତ ହୋଇଛି ଏବଂ ଆକାଶବାଣୀ ଜୟପୁର କେନ୍ଦ୍ରରୁ ପ୍ରଚାରିତ ହୋଇଛି। ଏଥର ଶୁଣିବା ମନୀଷା ସରକାରଙ୍କ କବିତା ମୋର ପରିଚୟ। ମୁଁ ଜନ୍ମିଛି ଓଡ଼ିଶାରେ, ଓଡ଼ିଆ ଭାଷାକୁ ନେଇ ଯୁଗ ଯୁଗ ଧରି ଗର୍ବ କରେ। ଓଡ଼ିଶାର ଅଳି ଗଳିରୁ ହଜାର ବର୍ଷ ଧରି ଚାଲେ। ପୂର୍ବପୁରୁଷର ଜୟ କୀର୍ତ୍ତି ଦେଖି ଆଶ୍ଚର୍ଯ୍ୟ ଆଜି ମତେ ଲାଗେ। ଏ ମାଟିର କୋଳେ ଉତ୍କଳୀୟ ଗଣେ କେତେ ଯେ ବୀରତ୍ୱର ପାଦ ଚିହ୍ନ ଛାଡ଼ି ସେ ଗଲେ। ସପ୍ତ ସିନ୍ଧୁ ମତେ ଡାକି ପଚାରଇ, କେଉଠୁ ତୁମେ ଆସିଲ ହେ ଭାଇ? ମୁଁ ତ ଆସିଛି ଚର୍ଯ୍ୟାପଦର ଅକ୍ଷର ଗୁଡ଼ାକରୁ, ମୁଁ ତ ଆସିଛି ସାଧବ ପୁଅର ବାଣିଜ୍ୟ ପଥରୁ, ମୁଁ ତ ଆସିଛି କୈବର୍ତ୍ତର ବିଦ୍ରୋହୀ ଗ୍ରାମରୁ, ମୁଁ ତ ଆସିଛି ଓଡ଼ିଶୀ ନାମକ ନୃତ୍ୟ କଳା ଠାରୁ, ମୁଁ ତ ଆସିଛି ବିଶ୍ୱବିଦିତ କୋଣାର୍କର କାରୁକାର୍ଯ୍ୟ ଠାରୁ, ଆସିଛି ଓଡ଼ିଆ ଶ୍ରୀକ୍ଷେତ୍ର ପୁରୀ ଧାମରୁ, ଆସିଛି ଓଡ଼ିଆ ଲକ୍ଷ ଲକ୍ଷ ପୁରାଣ ପୋଥି ଠାରୁ, ଆସିଛି ଓଡ଼ିଆ ମାଦଳା ପାଞ୍ଜି ଓ ବଡ଼ ଦେଉଳରୁ, ମୁଁ ତ ଆସିଛି ବୀର ସୁଭାଷ ଚନ୍ଦ୍ର ବୋଷ ଓ ବାଜି ରାଉତଙ୍କ ଠାରୁ, ମୁଁ ତ ଆସିଛି ଲାବଣ୍ୟବତୀର ଛାନ୍ଦ ଓ ଚିଲିକାର ସୌନ୍ଦର୍ଯ୍ୟରୁ, ମୁଁ ତ ଆସିଛି ଓଡ଼ିଆ ସାରଳା ଦାସ ଓ ଉପେନ୍ଦ୍ର ଭଞ୍ଜଙ୍କ ଠାରୁ, ଆସିଛି ଓଡ଼ିଆ ପ୍ରାଚୀନତମ ଭାଷାର ନାଲି ରାଜପଥରୁ, ଜନ୍ମିଛି ମୁଁ ଓଡ଼ିଆ ଉତ୍କଳମଣି ଗୋପବନ୍ଧୁଙ୍କର ଅହିଂସାର ବୀଜ ମନ୍ତ୍ରରୁ, ଆସିଛି ଏ ଓଡ଼ିଆ ଧରଣୀର ଗର୍ଭରେ ହଜାର ବୀରତ୍ୱର ଗାଥାକୁ ଛାଡ଼ି। କାହିଁକି ପଚାର ମତେ, ଏ ଦୂରଦେଶେ ମୁଁ କେଉଁ ପ୍ରେରଣାରେ ଆସିଲି? ହେଲେ ତୁମେ ବୋଧେ ଓଡ଼ିଆ ଜାତିର ବୀର ମନ୍ତ୍ରଟିଏ ଶୁଣି ନାହଁ। ସବୁଠୁ ଊର୍ଦ୍ଧ୍ୱରେ ମନୁଷ୍ୟତ୍ୱତା, ତାଠୁ ବଳି କିଛି ନାହିଁ। ହିନ୍ଦୁ ମୁସଲମାନ ଶିଖ ଖ୍ରୀଷ୍ଟିଆନ ଏଠାରେ ସମସ୍ତେ ଭାଇ ଭାଇ। ହଁ, ସବୁଠୁ ଊର୍ଦ୍ଧ୍ୱରେ ମନୁଷ୍ୟତ୍ୱତା, ତାଠୁ ବଳି କିଛି ନାହିଁ। ହିନ୍ଦୁ ମୁସଲମାନ ଶିଖ ଖ୍ରୀଷ୍ଟିଆନ ଏଠାରେ ସମସ୍ତେ ଭାଇ ଭାଇ। ଏକତ୍ର ଅଛୁ, ଏକତ୍ର ଥିବୁ, ଏକତ୍ର ବଞ୍ଚିବୁ ହି। ସବୁ ବିଭେଦର ରେଖା ଲିଭେଇ ସାମ୍ୟବାଦର ଛବି ଆଙ୍କିବୁ ହି। ଏଇ ହସ ହସ ମୁଖରେ ବଜେଇଛି ବଇସି, ପୁଣି ଜାତି ପାଇ ହସି ହସି ବରି ନେଇଛି ଫାଶୀ। ଡରି ଡରି ବଞ୍ଚିନି ମୁଁ ଓଡ଼ିଆ କେବେ ବି, ଏହା ହିଁ ମୋର ଇତିହାସ। ଏଇ ଇତିହାସ ଭୁଲିଯିବି? ମୁଁ କ'ଣ ଏମିତି ସନ୍ତାନ? ଜୀବନ ଦେଇ ପଛେ ରଖିବି ଏ ମାଟିର ସମ୍ମାନ। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ହଜି ଯାଇଛି କୀର୍ତ୍ତିରାଜି, ଭାଙ୍ଗି ଯାଇଛି ଐତିହାସିକ ଗର୍ବ ଗୌରବ। ଏଇ ଦୁଃଖ ଯନ୍ତ୍ରଣା ଜର୍ଜରିତ କରିପକାଏ ତରୁଣ କବିର କୋମଳ ମନକୁ। କବିତା କିଛି ସ୍ମୃତି, କିଛି ସ୍ୱପ୍ନ, କିଛି ସମ୍ଭାବନା। କବି ଶାଳିନୀ କାଞ୍ଚନ ପଣ୍ଡା। ଶାଳିନୀ କାଞ୍ଚନ ପଣ୍ଡା କୋରାପୁଟ ଜିଲ୍ଲା ବୋରିଗୁମାର ଶାଳିନୀ ଜଣେ MBA ଛାତ୍ରୀ। ପିଲାଟି ଦିନରୁ ହିଁ କଳା ସାହିତ୍ୟରେ ତାଙ୍କର ରୁଚି। କବିତା, ପ୍ରବନ୍ଧ, ଗଳ୍ପ ଲେଖିବାରେ ସେ ଆଗ୍ରହ ରଖିବା ସହିତ ନୃତ୍ୟ ଏବଂ ବକ୍ତୃତାରେ ମଧ୍ୟ ଅଂଶଗ୍ରହଣ କରନ୍ତି। ନିଜ ମାତୃଭାଷା ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ସହିତ ସେ ହିନ୍ଦୀ ଏବଂ ଇଂରାଜୀ ଭାଷାରେ କାବ୍ୟ ଗଳ୍ପ ଲେଖନ୍ତି ଏବଂ ପଢ଼ନ୍ତି। ଏଥର ଆସନ୍ତୁ ଶୁଣିବା କବିତା କିଛି ସ୍ମୃତି, କିଛି ସ୍ୱପ୍ନ, କିଛି ସମ୍ଭାବନା। କବୟିତ୍ରୀ ଶାଳିନୀ କାଞ୍ଚନ ପଣ୍ଡା। ମନେ ପଡ଼େ ଆଜି ସେହି ଅତୀତର ସ୍ମୃତି,
ଭାରତ ମା କାନ୍ଦୁଥିଲା ଆଖିରୁ ଅଶ୍ରୁ ଝରାଇ। ବିଦେଶୀ ଶାସନ ଅପରାଧୀନତାର ଶୃଙ୍ଖଳ ବାନ୍ଧି ଦେଇଥିଲା ତାର ମନ, ଆତ୍ମା ଓ ଶରୀର ସକଳ। ମୁକ୍ତି ପାଇଁ କରୁଥିଲା ସେ ଅହର୍ନିଶି ରୋଦନ। ଚାରିଆଡ଼େ ରକ୍ତର ହରି ଆଉ ଅସ୍ତ୍ରର ଝଙ୍କାର, ଚାରିଆଡ଼େ ରକ୍ତର ହରି ଆଉ ଅସ୍ତ୍ରର ଝଙ୍କାର। ଏତିକି ବେଳେ ମୁକ୍ତିର ମଶାଲ ଧରି ଘନଘୋର ଅନ୍ଧାରର ବୁକୁ ଚିରି ପିଠିରେ ବେଡ଼ି ଓ କରଡ଼ାର ଆଘାତକୁ ସହି ସଂଗ୍ରାମରେ ଝାସ ଦେଇଥିଲେ ଅଗଣିତ ମୁକ୍ତିକାମୀ। ନଥିଲା ଭେଦର ବିଚାର, ସମସ୍ତେ ଥିଲେ ସଂଗ୍ରାମୀ। ନଥିଲା ଭେଦର ବିଚାର, ସମସ୍ତେ ଥିଲେ ସଂଗ୍ରାମୀ। କିଏ ଆସିଥିଲା ଚାଟଶାଳୀରୁ ତ କେହି ହାଣ୍ଡିଶାଳୁ, କିଏ ଆସିଥିଲା ପୁତ୍ର ଦ୍ୱାରା ସହୋଦର ଓ ମା କଳୁ। ଗୋଟିଏ ଗୋଟିଏ ଗୌତମ ପରି ଗାଇ ଭାରତ ମାତାର ଜୟ ଗୀତି, ଗାଇ ଭାରତ ମାତାର ଜୟ ଗୀତି। ଏତିକି ବେଳେ ଗାନ୍ଧୀର ଆଦର୍ଶ, ସୁଭାଷର ଡାକ, ସର୍ଦ୍ଦାର ପଟେଲର ବଜ୍ର ଆହ୍ୱାନ, ଓଡ଼ିଶା ମାଟିର ମଧୁବାବୁ ଓ ଗୋପବନ୍ଧୁର ଡାକରା ସମସ୍ତଙ୍କର ପ୍ରାଣତନ୍ତୀରେ ମେଲିଥିଲା ମୁକ୍ତି ପସରା। ଭାରତ ମାର ବୁକୁରେ ଉଡ଼େଇଥିଲେ ତିରଙ୍ଗା ପତାକା ବୀର ଦର୍ପରେ। ସମୟର ସ୍ରୋତରେ ଫିକା ପଡ଼ିଯାଇଛି ତିରଙ୍ଗା। ଗାନ୍ଧୀର ଆଦର୍ଶକୁ ଭୁଲି ଯାଇଛି ଏ ଦେଶର ଜନତା, ଗାନ୍ଧୀର ଆଦର୍ଶକୁ ଭୁଲି ଯାଇଛି ଏ ଦେଶର ଜନତା। ଭୁଲି ଯାଇଛି ସେମାନଙ୍କର ଅକଥନୀୟ ଯନ୍ତ୍ରଣା, ଜୀବନବ୍ୟାପୀ ବିପ୍ଳବର ଅମର ଗାଥା। ହେ ବୀର ମହାନ ସୈନିକ, ଜାତିର ପିତା ହେ ମହାନାୟକ, ମାନବ ଜାତିର ଉଜାଗର ପାଇଁ ଆଣିବୁ ଆମେ ତୁମକୁ ଫେରେଇ। କହିଥିଲ ତୁମେ କୁଟି ଖାଅ କାଟି ପିନ୍ଧ, ବିଦେଶୀ ବସ୍ତୁ ବର୍ଜନ କର। ଆଜି ଆମେ କରୁଛୁ ବଜ୍ର ଶପଥ, ତୁମରି ଆଦର୍ଶେ ହେବୁ ଅନୁପ୍ରାଣିତ। ସ୍ୱାଧୀନତାର ସୁରକ୍ଷା ପାଇଁ ଆମେ ପ୍ରସ୍ତୁତ। ଏଇ ତ ନୂଆ ଏକ ଅହିଂସା ସଂଗ୍ରାମର ସୂତ୍ରପାତ, ଏଇ ତ ନୂଆ ଏକ ଅହିଂସା ସଂଗ୍ରାମର ସୂତ୍ରପାତ। ହେ ଶହୀଦ ବୀର ପୁଙ୍ଗବ, ତୁମର ସେ ତ୍ୟାଗର କାହାଣୀ ଆଉ ରକ୍ତ ରାଗର ଝଙ୍କାର ପ୍ରତିଧ୍ୱନିତ ଏବେ ଆମ କର୍ଣ୍ଣ କୁହରରେ, ନବ ଉଲ୍ଲାସ ନବ ଜାଗରଣ ସୃଷ୍ଟି କରେ। ଘେନିଛୁ ଆମେ ବଜ୍ର ଶପଥ, ଦେଶ ମାତୃକାର ସେବା ହେଉ ଆମ ବ୍ରତ। ଫେରି ଆସ ବାପୁ ତୁମେ ସଶରୀରେ ଆମ ଏ ଭାରତ ବର୍ଷେ, ଜାଗୃତ କର ଚେଇଁ ଶୋଇଥିବା ଜନତାକୁ ତୁମରି ଆଦର୍ଶେ। ବନ୍ଦନ କରୁଅଛୁ ଆମେ, ଅର୍ପଣ କରୁଛୁ ଆଜି ଆମେ, କୋଟି ହୃଦୟର ପୂଜା ଫଲ ତୁମରି ଶ୍ରୀଚରଣେ, କୋଟି ହୃଦୟର ପୂଜା ଫୁଲ ତୁମରି ଶ୍ରୀଚରଣରେ। ପ୍ରଜା ସାଧାରଣ ମତ ଯେବେ ଉପେକ୍ଷିତ, ଅଶାନ୍ତି ଅନଳ ହୁଏ ହୃଦୟ ସଞ୍ଚିତ। ଉଠେ ସେ ଦାବାଗ୍ନି କ୍ରମେ ମହାରୁଦ୍ର ବେଶେ, ଭୀଷଣ ବିପ୍ଳବ ବାତ୍ୟା ବହେ ସାରା ଦେଶେ। ଅଶାନ୍ତି ଅନଳ ପ୍ରଗତିର ପଥ ରୋକେ, ଦେଶ ମାତୃକାର ଛାତିରେ ହିଂସାର ତାଣ୍ଡବ ଲୀଳା ଯୁବ ମନକୁ କରେ ବ୍ୟଥିତ। କବିତା ଦେଶପ୍ରୀତି ଆଜି କାହିଁ? କବି ସ୍ମୃତି ସୁଧା ସାହୁ। ସ୍ମୃତି ସୁଧା ସାହୁ କୋରାପୁଟ ପୂଜାରୀପୁଟର ସ୍ମୃତି ସୁଧା ବର୍ତ୍ତମାନ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ପଢୁଛନ୍ତି। ଜଣେ ଛାତ୍ରୀ ନେତ୍ରୀ, ଉପସ୍ଥାପିକା ଏବଂ ବକ୍ତା ଭାବେ ସେ ବେଶ୍ ଜଣାଶୁଣା। 2016 ମସିହାରେ ସେ ବିକ୍ରମଦେବ ମହାବିଦ୍ୟାଳୟରେ ନାଟ୍ୟ ସହ ସମ୍ପାଦିକା ଭାବେ ବିଜୟ ଲାଭ କରିଥିଲେ। ବିଶ୍ୱର ସର୍ବବୃହତ୍ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସେ ବର୍ତ୍ତମାନ ରାଷ୍ଟ୍ରୀୟ କାର୍ଯ୍ୟ ସମିତି ସଦସ୍ୟ ଅଟନ୍ତି। କବିତା ଲେଖିବା ତାଙ୍କର ଏକ କଳା ଏବଂ ରୁଚି। ଦେଶପ୍ରୀତି ଆଜି କାହିଁ ଏହି ଶୀର୍ଷକର କବିତା କବୟିତ୍ରୀ ସ୍ମୃତି ସୁଧା ସାହୁ। ସବୁଠାରୁ ଜ୍ୟେଷ୍ଠ ସବୁଠାରୁ ଶ୍ରେଷ୍ଠ ଅଟେ ମୋ ଭାରତ ମାତା, ଯହିଁ ଜନ୍ମିବାକୁ ଆଗ୍ରହୀ ସର୍ବଦା, ସ୍ୱୟଂ ସେ ଭାଗ୍ୟ ବିଧାତା। ଭାରତ ମାତାକୁ ମୁକ୍ତ କରିବାକୁ ଯାଇଅଛି କେତେ ପ୍ରାଣ, ଆଧୁନିକତାର ସ୍ପର୍ଶରେ କ'ଣ ମନେ ନାହିଁ ବଳିଦାନ। ଦେଶପ୍ରୀତି ଆଜି ବନ୍ଧା ପଡ଼ିଅଛି ଦିଶୁ ନାହିଁ ପରା କାହିଁ, ସବୁ ଭୁଲି ଯାଇଛନ୍ତି ସେ ସଂଘର୍ଷ, ଦେଶପ୍ରେମ ହୃଦେ ନାହିଁ। କଙ୍କଡ଼ା ପ୍ରଭୃତି ଆବରି ସମସ୍ତେ ଭଗାରିକୁ କରି ଭାଇ, ଆତ୍ମଗର୍ବରେ ସବୁ ଧୂଳିସାତ୍ ଥୁଣ୍ଟା ବରଗଛ ଛାଇ। ନିଜ ସଂସ୍କୃତି ଓ ପରମ୍ପରା କଥା, ନିଜ ସଂସ୍କୃତି ଓ ପରମ୍ପରା କଥା ପିଲାଏ ଜାଣନ୍ତି ନାହିଁ, ଭାବନାକୁ ଅନ୍ଧବିଶ୍ୱାସ ବୋଲାଉ ବିଦେଶୀଙ୍କୁ ଠିକ୍ କହି। କେଉଁ ଶାସ୍ତ୍ରେ ମଧ୍ୟ ବର୍ଣ୍ଣିତ ହୋଇନି ଧର୍ମ ନାମେ ଦେଶ ହିଂସା, କେଉଁ ଶାସ୍ତ୍ରେ ମଧ୍ୟ ବର୍ଣ୍ଣିତ ହୋଇନି ଧର୍ମ ନାମେ ଦେଶ ହିଂସା, ଜାତି ଧର୍ମ ନାମେ ଯୁଦ୍ଧର ପ୍ରଳୟ, ଦେଶଦ୍ରୋହୀଙ୍କର ଲିପ୍ସା। ଯେଉଁ ଐକ୍ୟଭାବ ଅଭାବ ଯୋଗୁ ତ ଥିଲୁ ଆମେ ପରାଧୀନ, ଯେଉଁ ଐକ୍ୟଭାବ ଅଭାବ ଯୋଗୁ ତ ଥିଲୁ ଆମେ ପରାଧୀନ, ପୁନର୍ବାର ସେହି ଅଭାବ ତ ଆଜି ସୃଷ୍ଟି କରେ ଆନ୍ଦୋଳନ। ଜାତି ଜାତି ମଧ୍ୟରେ ସଂଘର୍ଷର ବହ୍ନି ଅଶାନ୍ତିକୁ ଜନ୍ମ ଦେଇ
ଜାତି ଜାତି ମଧ୍ୟରେ ସଂଘର୍ଷର ବହ୍ନି ଅଶାନ୍ତିକୁ ଜନ୍ମ ଦେଇ ଗଣତନ୍ତ୍ର ମଧ୍ୟ ଦିଗହରା ଆଜି ଦୁର୍ନୀତିରେ ବନ୍ଦୀ ହୋଇ ଭାରତ ମାତାର ବକ୍ଷରେ ଆଜି ଖଣ୍ଡା ଯାଉଛି ଭେଦି ନ ଉଠି ନ ଜାଗି ଶୋଇଛୁ କାହିଁ ତୁ ଭୟାଳୁ ଶୃଗାଳ ସାଜି ଦେଶ ମାତୃକାର ସୁରକ୍ଷା ପାଇଁକି ସ୍ୱସ୍ୱାର୍ଥକୁ ଦେଇ ବଳି ଦେଶ ମାତୃକାର ସୁରକ୍ଷା ପାଇଁକି ସ୍ୱସ୍ୱାର୍ଥକୁ ଦେଇ ବଳି ଦେଶ ହିତେ ନିଜ ଜୀବନ ଅରପି ଦୁଶ୍ଚିନ୍ତାକୁ ଦେବା ଜାଳି ଦେଶ ହିତେ ନିଜ ଜୀବନ ଅରପି ଦୁଶ୍ଚିନ୍ତାକୁ ଦେବା ଜାଳି ଦୁଶ୍ଚିନ୍ତାକୁ ଦେବା ଜାଳି ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ସ୍ୱାର୍ଥକୁ ଦିଅ ଆହୁତି ସ୍ୱାର୍ଥ ମେଧ ଯଜ୍ଞେ ଚାରିଆଡ଼େ ନାଚ ଛାତିକୁ ମିଶାଇ ଛାତି ଏକତାର ସାମ୍ୟବାଦର ଓ ଅହିଂସା ମନ୍ତ୍ରର କଥା କହେ କବିତା ଜାତୀୟତାର ମୋହ। କବି ମୋନାଲିସା ସେଠୀ। ମୋନାଲିସା ସେଠୀ ଘର ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ପିଙ୍ଗୁଆ ଗ୍ରାମରେ। ଗାଁ ବିଦ୍ୟାଳୟରେ ବିଦ୍ୟାରମ୍ଭ କରି ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ଏବଂ ପିଙ୍ଗୁଆ ଡିଗ୍ରୀ କଲେଜରେ କଳାରେ ଓଡ଼ିଆ ଅନର୍ସ ରଖି ପ୍ରଥମ ଶ୍ରେଣୀରେ ଡିଷ୍ଟିଂସନ ହାସଲ କରିଛନ୍ତି। ପିଲାଟି ବେଳରୁ ପାଠ୍ୟପୁସ୍ତକରେ ଥିବା କବିତାଗୁଡ଼ିକ ପଢ଼ି କବିତା ଲେଖିବା ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ହୋଇଥିଲା। କବିତା ଲେଖିବା ସହିତ ଗଳ୍ପ ଲେଖିବା ତାଙ୍କର ଆଉ ଏକ ରୁଚି। ଅବସର ସମୟରେ କବିତା ଗଳ୍ପ ଉପନ୍ୟାସ ପଢ଼ିବାର ଅଭ୍ୟାସ ସେ ଏପର୍ଯ୍ୟନ୍ତ ଜାରି ରଖିଛନ୍ତି। ଏଥର ଆସନ୍ତୁ ଶୁଣିବା ମୋନାଲିସା ସେଠୀଙ୍କ କବିତା ଜାତୀୟତାର ମୋହ। ଟିକିଏ ନୀରବି ଯାଅ, ଟିକିଏ ନୀରବି ଯାଅ, କାନଡେରି ଶୁଣ ଟିକେ, କାନଡେରି ଶୁଣ ଟିକେ, ମଡ଼ା ଓ ମୁର୍ଦ୍ଦାରଙ୍କର ଜୀବାଶ୍ମ ଭିତରୁ ନିଶିଥିର ନିସ୍ତବ୍ଧ ପ୍ରହରେ ଅସ୍ପଷ୍ଟ ଫୁସ୍ଫାସ୍ ସ୍ୱର ଜାତୀୟତାବାଦ ଓ ଦେଶପ୍ରେମରେ ବତୁରା ହିଲ୍ଲୋଳିତ ଆୱାଜ ଦେଶପ୍ରୀତି ଭାତୃପ୍ରୀତି ଓ ମାଟିର ମୋହରେ ସେମାନେ କେମିତି ସମାଧିସ୍ଥ ମଥା ଉପରର ମାଟିକୁ ଫଟେଇ ବାହାରି ଆସିବାର ଅପଚେଷ୍ଟା କରୁଛନ୍ତି। ବୋଧହୁଏ ବତେଇ ଦେବା ପାଇଁ ଚେତାଇ ଦେବା ପାଇଁ ଏ ସମାଜର ବିଶ୍ୱାସଘାତୀ ପ୍ରବଞ୍ଚକ ଓ ପ୍ରତାରକ ପଶୁରୂପୀ ମଣିଷମାନଙ୍କୁ ବୋଧହୁଏ ବତେଇ ଦେବା ପାଇଁ ଚେତାଇ ଦେବା ପାଇଁ ଏ ସମାଜର ବିଶ୍ୱାସଘାତୀ ପ୍ରବଞ୍ଚକ ଓ ପ୍ରତାରକ ପଶୁରୂପୀ ମଣିଷମାନଙ୍କୁ ସାର୍ବଭୌମତ୍ୱର ରଜ୍ଜୁରେ ଅନୁବନ୍ଧିତ ଗୋଟିଏ ବିରାଟ ଜାତିର ଆତ୍ମଶ୍ଲାଘାକୁ କେଞ୍ଚି ଫୋଡ଼ି ବଦରକ୍ତକୁ ନିଗାଡ଼ି ଦେଇ ଜାତୀୟତାର ଲୋହିତ କଣିକା ଭରିଦେବା ପାଇଁ ଜୋରଦାର ପ୍ରୟାସ କରିଛି ଏ କବର ଭିତରୁ। ଅଭ୍ୟନ୍ତରକୁ ଅଭିସନ୍ଧିର ଆବେଗକୁ ପରିଷ୍କାର କରି ବିଞ୍ଚିଦିଅ ଜାତୀୟତା ଆପଣାଇ ଭାତୃଭାବ, ବିଞ୍ଚିଦିଅ ଜାତୀୟତା ଆପଣାଇ ଭାତୃଭାବ ସାର୍ବଜନୀନ ଉଦ୍ଘୋଷଣା ଦେଇ ଦେଶାତ୍ମବୋଧର ଘୃଣାଙ୍କୁରଙ୍କୁ ଅଭିବୃଦ୍ଧିର ଖୋରାକ ଯୋଗାଇ ମେଲିଦିଅ ଶାଖା ଓ ପ୍ରଶାଖା ଜାତୀୟତାର, ମେଲିଦିଅ ଶାଖା ଓ ପ୍ରଶାଖା ଜାତୀୟତାର ଆଲୋକ ସଂଶ୍ଳେଷଣରେ ପରିପୁଷ୍ଟ ଦେଇ ଦୃପ୍ତ ଭାରତୀୟତା। ଆମେ ବିଜୟ ବହ୍ନି ଶିଖା, ଆମେ ପ୍ରଳୟର ମହାଦୀକ୍ଷା, ଆମ ସୀମାନ୍ତେ ପାଦ ଦେବ ଯିଏ, ନାହିଁ ନାହିଁ ତାର ରକ୍ଷା, ନାହିଁ ନାହିଁ ତାର ରକ୍ଷା। ଏହିପରି ପ୍ରେରଣାଦାୟକ କବିତାଂଶ ତରୁଣ କବି ଚୌଧୁରୀ ଅଭିଲିପ୍ସା ଦାସଙ୍କୁ ହୁଏତ କରିଥିବ ପ୍ରେରିତ। ଶୁଣିବା କବିତା ଦେଶ ସୁରକ୍ଷା। କବି ଚୌଧୁରୀ ଅଭିଲିପ୍ସା ଦାସ। ଚୌଧୁରୀ ଅଭିଲିପ୍ସା ଦାସ ଘର ଜୟପୁର। ବିଏସ୍ସି କମ୍ପ୍ୟୁଟର ସାଇନ୍ସର ଛାତ୍ରୀ। ବାବା ମାଙ୍କ ପ୍ରେରଣାରେ ପିଲାଟି ଦିନରୁ ହିଁ ସେ କବିତା ଏବଂ ଗଳ୍ପ ଲେଖନ୍ତି। ତାଙ୍କ ଲିଖିତ ଅନେକ ଗଳ୍ପ କବିତା ଜୟପୁରର ଶାରଦା ବିହାର ସରସ୍ୱତୀ ବିଦ୍ୟା ମନ୍ଦିରର ପତ୍ରିକାରେ ପ୍ରକାଶିତ ହୋଇଛି। ଭବିଷ୍ୟତରେ ଜଣେ ସଫ୍ଟୱେର ଇଞ୍ଜିନିୟର ହେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ମୁକ୍ତିର ନବକଳିକାରେ ଏଥର ଆସନ୍ତୁ ଶୁଣିବା କବିତା ଦେଶ ସୁରକ୍ଷା। କବୟିତ୍ରୀ ଚୌଧୁରୀ ଅଭିଲିପ୍ସା ଦାସ। ଏ ଦେଶ ମାଟିରେ ଜନମ ଆମର, ଭାରତ ଦେଶ ତ ଆମର ମା। ଏ ଦେଶ ମାଟିରେ ଜନମ ଆମର, ଭାରତ ଦେଶ ତ ଆମର ମା। ଜୀବନ ଦେଇ ରକ୍ଷା କରିବୁ ତାର, ଲିଭିଯାଉ ପଛେ ଆମର ନା। ଜୀବନ ଦେଇ ରକ୍ଷା କରିବୁ ତାର, ଲିଭିଯାଉ ପଛେ ଆମର ନା। ଆମ ଦେଶ ଶାନ୍ତିପ୍ରିୟ ସ୍ୱର୍ଣ୍ଣପ୍ରସୂ, ଜଗତେ ତାର ତୁଳନା ନାହିଁ। ଜନ୍ମଭୂମି ଆମର ଆଶ୍ରୟଦାତ୍ରୀ, ତାପରି ଅଛି କି କିଏ କାହିଁ। କେତେ ଯେ ଶତ୍ରୁ ଆକ୍ରମଣ କରିଛି ରତ୍ନରାଜିର ଲୁଣ୍ଠନ ପାଇଁ, କେତେ ଯେ ଶତ୍ରୁ ଆକ୍ରମଣ କରିଛି ରତ୍ନରାଜିର ଲୁଣ୍ଠନ ପାଇଁ। ଇଂରେଜ ସରକାର ଶାସନ କଲେ କିନ୍ତୁ ରହିତ ପାରିଲେ ନାହିଁ। ଇଂରେଜ ସରକାର ଶାସନ କଲେ କିନ୍ତୁ ରହିତ ପାରିଲେ ନାହିଁ। ସ୍ୱାଧୀନ ପାଇବା ପରଠୁ ଦେଶରେ ବାହ୍ୟ ଶତ୍ରୁ ଆକ୍ରମଣ କଲା। ସ୍ୱାଧୀନ ପାଇବା ପରଠୁ ଦେଶରେ ବାହ୍ୟ ଶତ୍ରୁ ଆକ୍ରମଣ କଲା। କେତେ ଯେ ପ୍ରୟାସ କରିଥିଲା ଶତ୍ରୁ ଦେଶ ନଷ୍ଟ କରି ନ ପାରିଲା। କେତେ ଯେ ପ୍ରୟାସ କରିଥିଲା ଶତ୍ରୁ ଦେଶ ନଷ୍ଟ କରି ନ ପାରିଲା। ଭାରତ ସେନା ଆମ ଦେଶ ଜଗିଲେ ଆମକୁ ସୁରକ୍ଷା ଦେବା ପାଇଁ।
ଯବାନମାନଙ୍କ ବୀରଦର୍ପ ଦେଖି ଶତ୍ରୁ ଆକ୍ରମଣ କଲା ନାହିଁ। ଦେଶର ସୁରକ୍ଷା ଯୁଦ୍ଧରେ ଆମର କେତେ ଯେ ବୀର ଶହୀଦ ହେଲେ, ଦେଶର ସୁରକ୍ଷା ଯୁଦ୍ଧରେ ଆମର କେତେ ଯେ ବୀର ଶହୀଦ ହେଲେ, ଭାରତର ସୁରକ୍ଷା କରିବା ପାଇଁ ନିଜ ଜୀବନ ଉତ୍ସର୍ଗ କଲେ, ଭାରତର ସୁରକ୍ଷା କରିବା ପାଇଁ ନିଜ ଜୀବନ ଉତ୍ସର୍ଗ କଲେ। ବାହାର ଶତ୍ରୁଠାରୁ ଭୟଙ୍କର ସେ, ବାହାର ଶତ୍ରୁଠାରୁ ଭୟଙ୍କର ସେ ଶତ୍ରୁ ଯେ ଅଛି ଦେଶ ଭିତର, ସେ ଶତ୍ରୁ ତ ଢୋଲ ଭିତର ମୂଷା, ନଷ୍ଟ କରନ୍ତି ଶାନ୍ତି ଆମର। ଜାତି, ଭାଷା, ସୀମା ଓ ନକ୍ସଲବାଦ ସୁରକ୍ଷା ପାଇଁ ପ୍ରତିବନ୍ଧକ, ଜାତୀୟ ଏକତା ଓ ସଂହତି ପାଇଁ କର ପ୍ରତିରୋଧ ହୋଇ ଏକ, ଜାତୀୟ ଏକତା ଓ ସଂହତି ପାଇଁ କର ପ୍ରତିରୋଧ ହୋଇ ଏକ। ଆମେ ନୋହୁ ଭୀରୁ ନୋହୁ ଅସହାୟ, ଦେଶ ରକ୍ଷା ଦାୟିତ୍ୱ ଆମର, ଆମେ ନୋହୁ ଭୀରୁ ନୋହୁ ଅସହାୟ, ଦେଶ ରକ୍ଷା ଦାୟିତ୍ୱ ଆମର। ଏ ଦେଶ ପାଇଁ ଜୀବନ ଦେଇଦେବୁ ଆସେ ଯଦି ଦେଶ ସୁରକ୍ଷାର, ଏ ଦେଶ ପାଇଁ ଜୀବନ ଦେଇଦେବୁ ଆସେ ଯଦି ଦେଶ ସୁରକ୍ଷାର। ହେ ମୋର ଦେଶର ବେକାର ଯୁବକ ଦଳ, ହେ ମୋର ଜାତିର ତ୍ୟକ୍ତ ଅନଳ କଣା, ଭାଗ୍ୟ ଆଦରି ବସିବାକୁ ନାହିଁ ବେଳ, ରାସ୍ତା ଦେଖାଅ ଜାତିଟା ଯେ ବାଟବଣା। ତରୁଣ ଅରୁଣଙ୍କ ପାଇଁ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଏହି ଲେଖା ନିଶ୍ଚିତ ଭାବରେ ଯୁବଗୋଷ୍ଠୀଙ୍କୁ କରିଥିବ ପ୍ରେରିତ। ଠିକ୍ ସେହି ମର୍ମର କବିତା ମୋ ଦେଶ ମହାନ ଲେଖିଛନ୍ତି ତରୁଣ କବି ନରେନ୍ଦ୍ର ସୁନାନୀ। ନରେନ୍ଦ୍ର ସୁନାନୀ ଘର ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ମାଲଗାଁ। ବର୍ତ୍ତମାନ ସେ +3 ଆର୍ଟସର ପ୍ରଥମ ବର୍ଷର ଛାତ୍ର। ତାଙ୍କର ହବି ହେଉଛି ଗଛ ଲଗାଇବା। ସେ ସିଟି କଲାବେଳେ ବିଭିନ୍ନ ଆନୁଷ୍ଠାନିକ ସଭାରେ ଯୋଗଦେଇ ପିଲାମାନଙ୍କୁ ସଫଳତାର ମନ୍ତ୍ର ସମ୍ପର୍କରେ ଉଦ୍ବୋଧନ ଦେଇ ପ୍ରତିଯୋଗିତାରେ ଭାଗ ନେବାର ଆଗ୍ରହ ଆସିଲା। ସେହିଦିନୁ ସେ କବିତା ଲେଖି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରନ୍ତି। ମୁକ୍ତିର ନବକଳିକାରେ ବର୍ତ୍ତମାନ ଆସନ୍ତୁ ଶୁଣିବା ନରେନ୍ଦ୍ର ସୁନାନୀଙ୍କ କବିତା ମୋ ଦେଶ ମହାନ। ସାଗର ଏଠି ପାଦ ଧୁଏ, ଏଇ ମୋ ସୁନାର ଦେଶ, ଶାନ୍ତି ପ୍ରିୟ ପ୍ରେମମୟ ମୋ ପ୍ରିୟ ଭାରତବର୍ଷ, ମୋ ପ୍ରିୟ ଭାରତବର୍ଷ। ମାଟିର କୃଷକ ଏଠି ଫଳାଏ ସ୍ୱାଭିମାନର ପ୍ରତୀକ, ଶହୀଦ ହେବାରେ ଖୁସି ମୋ ଦେଶର ବୀର ସୈନିକ। ଯହିଁ ପାହାଡ଼ ପର୍ବତ ନଦୀ ଭାରି ମନୋରମ, ତହିଁ ନାହିଁ ଭେଦଭାବ କିଛି ଜାତି ଧର୍ମ ବର୍ଣ୍ଣ। ଗୋଟିଏ ମାର ଆମେ କୋଟିଏ ବୀର ସନ୍ତାନ, ଆମ ସଭିଏଙ୍କ ଧର୍ମ ଅଟେ ମାନବ ଧର୍ମ। ଆମେ ବିଜ୍ଞାନରୁ କଳା କ୍ରୀଡ଼ା ସବୁରେ ଅଟଇ ଆଗୁଆ, ଶାନ୍ତି ମୈତ୍ରୀ ପ୍ରୀତି ଭକ୍ତି ଆମଠୁ ଶିଖେ ସାରା ଦୁନିଆ, ଆମଠୁ ଶିଖେ ସାରା ଦୁନିଆ। କାଶ୍ମୀରରୁ କନ୍ୟାକୁମାରୀ ବିଶାଳ ମୋ ସୁନ୍ଦର ଦେଶ, ସାରା ବିଶ୍ୱକୁ ଦର୍ଶାଏ ମୈତ୍ରୀ ପ୍ରେମର କୋଟି ସନ୍ଦେଶ, ମୈତ୍ରୀ ପ୍ରେମର କୋଟି ସନ୍ଦେଶ। 12 ମାସରେ 13 ପର୍ବ ପାଳୁ ଆମେ ଭୁଲି ଜାତି ଧର୍ମ, ଏ ଦେଶେ ଜନ୍ମିଛନ୍ତି ବୁଦ୍ଧ ଯୀଶୁ ରାମକୃଷ୍ଣ, ବୁଦ୍ଧ ଯୀଶୁ ରାମକୃଷ୍ଣ। ଏଠି କୋଣାର୍କ ଦ୍ୱାରିକା ଅଯୋଧ୍ୟା ତିରୁପତି ବାଲାଜୀ ଜଗନ୍ନାଥ ମନ୍ଦିର, ସ୍ୱାକ୍ଷର ବହନ କରେ କୋଟି କୋଟି ଯୁଗର। ଆମ ଦେଶେ ମୂଳ ମନ୍ତ୍ର ଅଟେ ଯେ ସତ୍ୟ ଓ ଅହିଂସା, ସେଥିପାଇଁ ଦୁନିଆରୁ ମିଳୁଛି ଶ୍ରଦ୍ଧା ଓ ପ୍ରଶଂସା। ନାରୀ ଏଠି ଘର ସମାଜ ଦେଶ, ଉତ୍କର୍ଷର ସହ ସମ୍ଭାଳଇ, କେବେ ବୁଲ ବୁଲ ଦୌଡ଼ରାଣୀ, କେବେ ପୁଣି ଲକ୍ଷ୍ମୀ ବାଇ, କେବେ ପୁଣି ଲକ୍ଷ୍ମୀ ବାଇ। ଆମ ତୀର୍ଥ ପର୍ଯ୍ୟଟନ ଆମ ଐତିହ୍ୟ କୀର୍ତ୍ତି ଲାଗି, ବିଦେଶୀ ଆସଇ ଏଠି ଶାନ୍ତି ଭକ୍ତି ଖୋଜି ଖୋଜି। ଗାନ୍ଧୀ ଶାସ୍ତ୍ରୀ ସୁବାସ ବିବେକାନନ୍ଦ ପରି ସନ୍ତାନ, ଭାରତ ମାତା ଜନ୍ମ ଦେଇ ଯୁଗେ ଯୁଗେ ହୋଇଛି ମହାନ। ସ୍ୱାଧୀନ ସନ୍ତାନ ଆମେ, ଅହିଂସା ଆମ ଧର୍ମ, ହେ ସ୍ନେହମୟୀ ଭାରତ ମାତା, ତୁମକୁ କୋଟି କୋଟି ପ୍ରଣାମ, ତୁମକୁ କୋଟି କୋଟି ପ୍ରଣାମ। ଅଙ୍ଗେ ଅଙ୍ଗେ ବହ ନବ ତେଜ, ସଙ୍ଗେ ସଙ୍ଗେ ମୋହ ମନୁ ତେଜ, ଅମ୍ବର ଚୁମ୍ବିତ କଣ୍ଠେ ଗାଅ ଜନନୀର ଜୟ ଜୟ ସଙ୍ଗୀତ। ଦେଶ ମାତୃକାର ଜୟଗାନ, ଦେଶ ମାଟି ପ୍ରତି ଅନନ୍ୟ ଶ୍ରଦ୍ଧା, ଏହି ଭାବର କବିତା ମୋ ଦେଶ। କବି ଜି କବିତା। ଜି କବିତା 10ମ ଶ୍ରେଣୀରେ ପଢୁଥିବା କବିତା ଗୀତ ଗାଇବାକୁ, ଚିତ୍ର ଆଙ୍କିବାକୁ ଭଲ ପାଆନ୍ତି। ନୂଆ ନୂଆ କଥା ଜାଣିବା ଆଉ କିଛି ନୂଆ ଲେଖିବା ତାଙ୍କର ରୁଚି। ଭବିଷ୍ୟତରେ ଜଣେ ସୁଲେଖିକା ହେବାକୁ
ସେ ସ୍ୱପ୍ନ ଦେଖିଛନ୍ତି। ଏଥର ଶୁଣନ୍ତୁ ଜି କବିତାଙ୍କ କବିତା ମୋ ଦେଶ। ଏଇ ଦେଶ ଆମ ଜନ୍ମଭୂଇଁ, ଏଇ ଦେଶର ତୁଳନା ନାହିଁ। ସ୍ନେହ ଅନୁରାଗ ଅଛି ଏଠି ସମସ୍ତଙ୍କ ଭାଗ। ଏଇ ଦେଶ ମୋର ସ୍ୱର୍ଗ ସମାନ, ତାହାରି ସେବାରେ ଦେବାକୁ ଜୀବନ। କଦାପି ଭୁଲିବି ନାହିଁ, ମୁଁ କଦାପି ଭୁଲିବି ନାହିଁ। ଏଇ ଦେଶ ମାଟି ଆଲୋକ ପବନ, ତାହା ଲାଗି ଅଛି ଏ ଜୀବନ। ଏ ଦେଶ ଭରିଦେଲା ଆଖିରେ ସପନ, ନଥାନ୍ତି ଏଠି କିଏ ବି ମୌନ, ନଥାନ୍ତି ଏଠି କେହି ବି ମୌନ। ଏଇ ଦେଶର ଗୀତା ଭାଗବତ, ମାଟି ଯାର ଗାଏ ଶାନ୍ତିର ସଙ୍ଗୀତ, ମାଟି ଯାର ଗାଏ ଶାନ୍ତିର ସଙ୍ଗୀତ। ଦେଶର ସମାନ ରକ୍ଷା ପାଇ କରିବା ଶପଥ, ଗଙ୍ଗା ଗୋଦାବରୀର ଜଳ ଅମୃତ। ହିମାଳୟ ଗାଏ ଗୀତ ଯାହାର, ସେ ଦେଶ ମୋର କେତେ ଯେ ମଧୁର, ସେ ଦେଶ ମୋର କେତେ ଯେ ମଧୁର। ପବନ ମଳୟ ତାର ମାଟିରେ ଚନ୍ଦନ, ଯୁଗ ଯୁଗ ଧରି ଆମ ଏ ବନ୍ଧନ। ଫର ଫର ଉଡ଼ି କହେ ଏ ତିରଙ୍ଗା, କେତେ ସୁନ୍ଦର ଏ ଦେଶର ଜାଗା। ସବୁ ମିଶି କହିବା ଆମେ ଅଛୁ ସ୍ୱାଧୀନ, ତା କଳରେ ଜନ୍ମ ନେଇ ଆମେ ହେଲୁ ଭାଗ୍ୟବାନ। ସୁନାର ମାଟି ମୋ ଦେଶର ମାଟି, ସ୍ୱର୍ଗର ଫୁଲ ଫୁଟେ ଏଠି, ସ୍ୱର୍ଗର ଫୁଲ ଫୁଟେ ଏଠି। ଗର୍ଜି ଉଠୁଛି ତୁର୍ଯ୍ୟ ନାଦ, ଉଠୁଛି ବିଜୟ ଜୈତ୍ର। ଆର୍ଯ୍ୟ ବାହିନୀ ଆସୁଛି ଫେରି, ଆର୍ଯ୍ୟ ବାହିନୀ ଆସୁଛି ଫେରି, ବର୍ଜି ସମର କ୍ଷେତ୍ର। ଦେଶର ସୁରକ୍ଷା, ମାଟି ମାକୁ ଗୌରବାନ୍ୱିତ କରିବାର ଅତୁଟ ପଣ ନେଇ ଦେଶ ସେବାର ମହାନ ପ୍ରତିଜ୍ଞାର ସ୍ୱର ଶୁଭେ ମୋନାଲିସା ବାଗ୍ ରଚନା କରିଥିବା କବିତାରୁ। କବିତାର ଶୀର୍ଷକ ଧରିତ୍ରୀ ମାର ଋଣ। କବି ମୋନାଲିସା ବାଗ୍। ମୋନାଲିସା ବାଗ୍ ଏଜୁକେସନ ଅନର୍ସ ସହିତ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ। ପଢ଼ା ଶେଷ ପରେ ଭବିଷ୍ୟତରେ ଅଧ୍ୟାପିକା ହେବାର ସ୍ୱପ୍ନ ଦେଖୁଥିବା ମୋନାଲିସା ଗୀତ ଗାଇବା ଏବଂ ଲେଖାଲେଖି ପ୍ରତି ମଧ୍ୟ ରୁଚି ରଖିଛନ୍ତି। ଏଥର ଆସନ୍ତୁ ଶୁଣିବା କବିତା ଦେଶ ପ୍ରେମର ଋଣ। କବୟିତ୍ରୀ ମୋନାଲିସା ବାଗ୍। ଦେଶର ଗୌରବ, ଦେଶର ସମ୍ମାନ ବଞ୍ଚାଇବି ଭାଇ ମୁହିଁ। ଇତିହାସ ପଛେ ନ ରହୁ ମୋ ନାମ, ଦେଶ ସେବା କରିବି ମୁହିଁ। ଦୁଃଖୀ ରଙ୍କିଙ୍କର ଆଖିର ଲୁହ ନିଜେ ପିଇଯିବି ମୁହିଁ। ନିଜେ ରହି ପଛେ ଭୋକ ଉପାସରେ, ଅନ୍ୟର ଭୋକ ମେଣ୍ଟାଇବି ମୁହିଁ। ମରିବି ତ ଦିନେ ଡରିବି କାହିଁକି, ସଂଘର୍ଷକୁ ଭୟ କରି। ମନ୍ଦଖଳ ପ୍ରକୃତିର ଲୋକ ବିରୁଦ୍ଧରେ ଲଢ଼ିବି ପ୍ରେରଣା ହୋଇ। ବୀର ପୁରୁଷ ମୋ ବୀର ସୈନିକ, ତୁମେ ଆଦର୍ଶଟେ ମୋ ପାଇଁ। ତୁମରି ପାଇଁ ମୋ ଦେହରେ ଶପତି ଯାଇଛି ଦ୍ୱିଗୁଣା ବଢ଼ି। ଧରିତ୍ରୀ ମାର ଅସରନ୍ତି ଅବଦାନ, ଅମୂଲ୍ୟ ସମ୍ପଦ ମୋ ପାଇଁ। ଏହାର ରକ୍ଷଣ ତଥା ସଞ୍ଚାରଣ କରିବି ଉନ୍ନତି ପାଇଁ। ମାତୃଭୂମି ମୋର ପ୍ରିୟ ଜନନୀ, ଅସରନ୍ତି ଧୈର୍ଯ୍ୟ ଧାରିଣୀ। ତ୍ୟାଗ ଓ ସ୍ନେହରେ କରିଛୁ ନିଜର ପର ଉପକାର ପାଇଁ। ଜାତି ଧର୍ମ ବର୍ଣ୍ଣ ଲିଙ୍ଗ ନିର୍ବିଶେଷେ ଦେଇଛୁ ସଭିଙ୍କୁ ସ୍ଥାନ। ତୋହରି ସୂତାରେ ଏକାଠି ବାନ୍ଧିଛୁ ଆମେ ଗୋଟିଏ ମାଳର ଫୁଲ। ବିଭିନ୍ନତାରେ ଏକତା ଏଇଠି ଦେଖାଯାଏ ଏକ ମେଳ। ଭାଷା ବ୍ୟବହାର ଅଲଗା ହେଲେ ବି ଆମେ ଭାରତ ମାଆର ପ୍ରିୟ ସନ୍ତାନ। ଚାଲ ଭାଇ ଚାଲ ଆଜି ନେବା ଶପଥ ଏକାଠି ହୋଇ। ବନ୍ୟା ବାତ୍ୟା ଆସୁ ଯେତେ ଝଡ଼ ଝଞ୍ଜା, ଜୀବନ ବିଯାଉ ଚାଲି। ବୀରତ୍ୱର ସହ ସାମ୍ନା କରିବା ମାଆକୁ ରକ୍ତ ବିନ୍ଦୁଟିଏ ଦେଇ। ଭୂମିକମ୍ପ ପଛେ ଆସୁ ମହାମାରୀ, ନ ହଟିବା ପଛକୁ ଫେରି। ବୀରତ୍ୱ ଆମକୁ ଶିଖାଇଛି ସେହି ବୀର, ନିଜେ ଉଦାହରଣଟେ ସାଜି। ଲୋଡ଼ା ନାହିଁ ମୋର ସରଗ, ଯିବି ପଛେ ନରକ। ମୋ ଦେଶ ଉଦ୍ଧାର ଲାଗି ଫାଶୀ କାଠେ ଝୁଲିବି ଝୁଲିବି ଝୁଲିବି। ତରୁଣ ମନରୁ ଏହିପରି କିଛି ଅନୁଭବର ଶବ୍ଦ ଝରି ଆସିଛି। କବିତାର ଶୀର୍ଷକ ଦେଶକୁ କରିବା ଉନ୍ନତ। କବି ଆଦର୍ଶ ପାଣିଗ୍ରାହୀ। ରାୟଗଡ଼ ସହରର ଆଦର୍ଶ ପାଣିଗ୍ରାହୀ 10ମ ଶ୍ରେଣୀର ଛାତ୍ର। ପିଲାଟି ଦିନରୁ କବିତା ପ୍ରତି ଆଗ୍ରହ ରଖି ବର୍ତ୍ତମାନ କବିତା ଲେଖିବା ଜାରି ରଖିଛନ୍ତି। ବାପା ମା ଆଉ ସାଙ୍ଗସାଥୀଙ୍କ ପ୍ରେରଣାରେ ସେ ବର୍ତ୍ତମାନ ମଧ୍ୟ କବିତା ଲେଖୁଛନ୍ତି। କବି ଆଦର୍ଶ ପାଣିଗ୍ରାହୀ ଆଉ ତାଙ୍କ କବିତାର ଶୀର୍ଷକ ଦେଶକୁ କରିବା ଉନ୍ନତ। ଦେଶ ପ୍ରୀତି ଯଦି ମନରେ ଥିଲେ ସବୁ କିଛି ହୁଏ ସମ୍ଭବ। ଦେଶ ପ୍ରୀତି ଯଦି ମନରେ ଥିଲେ ସବୁ କିଛି ହୁଏ ସମ୍ଭବ। ଦେଶର ପ୍ରତି କୋଣରେ ଥାଇ ବଢ଼ାଇବା ଦେଶର ଗୌରବ। ଦେଶର ପ୍ରତି କୋଣରେ ଥାଇ ବଢ଼ାଇବା ଦେଶର ଗୌରବ। ବିଦେଶୀ ଜିନିଷ ବର୍ଜନ କରି ହୁଅ ତୁମେ ଆତ୍ମନିର୍ଭର। ଅନ୍ୟ ଦେଶର ଜିନିଷ ନ କିଣି ନିଜ ଦେଶେ କର ତିଆର। ଅନ୍ୟ ଦେଶର ଜିନିଷ ନ କିଣି ନିଜ ଦେଶେ କର ତିଆର। ଆମେ ସବୁ କୁନି ସିପାହୀ ଦେଶର ସମ୍ମାନ ରଖିବା। ଆମେ ସବୁ କୁନି ସିପାହୀ ଦେଶର ସମ୍ମାନ ରଖିବା। ଆମ ଦ୍ୱାରା ସବୁ ସମ୍ଭବ ଏହା ସଭିଙ୍କୁ କହିବା। ଯେଉଁ ଦେଶରେ ଜନ୍ମ ନେଇଥିଲେ କେତେ ବୀର ମହାପୁରୁଷ। ଯେଉଁ ଦେଶରେ ଜନ୍ମ ନେଇଥିଲେ
କେତେ ବୀର ମହାପୁରୁଷ, ସେହି ଦେଶରେ ଜନ୍ମ ନେଇ ଲୋଭୁଛି ମୁଁ ଆତ୍ମସନ୍ତୋଷ। ସେହି ମହାବୀରଙ୍କ ଗାଥା ମୋତେ କରେ ଉତ୍ସାହିତ, ସେହି କର୍ମବୀରଙ୍କ ରକ୍ତ ଯେ ମୋ ଧମନୀରେ ପ୍ରବାହିତ, ସେହି କର୍ମବୀରଙ୍କ ରକ୍ତ ଯେ ମୋ ଧମନୀରେ ପ୍ରବାହିତ। ଦେଶର ଭବିଷ୍ୟ ଆମ ହାତରେ ଯେ ଗଢ଼ିଦେବା ସୁନା ଭାରତ, ଦେଶର ଭବିଷ୍ୟ ଆମ ହାତରେ ଯେ ଗଢ଼ିଦେବା ସୁନା ଭାରତ। ଦରିଦ୍ର ବେକାରୀ ସମସ୍ୟା ହଟାଇ କରିବା ଦେଶକୁ ଉନ୍ନତ, ଦରିଦ୍ର ବେକାରୀ ସମସ୍ୟା ହଟାଇ କରିବା ଦେଶକୁ ଉନ୍ନତ। ନିରାଶାର ଗିର ନଘୋଷ ରସନା, ନିରାଶାର ଗିର ନଘୋଷ ରସନା, ନବାଜୁ ତାହା ଏ ଜାତି ଶ୍ରବଣରେ। 1.5 କୋଟି ପ୍ରାଣ ନବ ଜାଗରଣେ, 1.5 କୋଟି ପ୍ରାଣ ନବ ଜାଗରଣେ, ଦିଅ ଉଠିବାକୁ ନବବିକ୍ରମରେ। ନବଚେତନା ନୂତନ ଉଦ୍ଦୀପନା ସହ ଏ ଜାତି ପୁଣି ଉଠିଯାଉ, ଚିର ଜାଗ୍ରତ ରହୁ। ଦେଶ ମାଟିକୁ ତାର ଯୋଗ୍ୟ ସନ୍ତାନ ସବୁବେଳେ ସୁରକ୍ଷା ଦେଉ, ତାର ମାନ ରଖୁ। ଏହି ମର୍ମର କବିତା ଜାତିପ୍ରୀତି। କବି ନରେନ୍ଦ୍ର ହରିଜନ। ନରେନ୍ଦ୍ର ହରିଜନ ନବରଙ୍ଗପୁର ଜିଲ୍ଲା ବେଣାସୁର ପଞ୍ଚାୟତ ଅନ୍ତର୍ଗତ କୁରୁକୁଟି ଗ୍ରାମର ନରେନ୍ଦ୍ର ହରିଜନ ବର୍ତ୍ତମାନ ଜୟପୁର ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନ ବିଭାଗର ଯୁକ୍ତ 3 ତୃତୀୟ ବର୍ଷର ଛାତ୍ର। ପାଠ ପଢ଼ିବା ସହିତ ଗୀତ ଗାଇବା, ଖେଳିବା ଏବଂ କବିତା ଲେଖିବାକୁ ଭଲ ପାଆନ୍ତି। ସ୍କୁଲ କଲେଜରେ ବିଭିନ୍ନ ପ୍ରତିଯୋଗିତାରେ ସେ ଭାଗ ନେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ କବିତା ଲେଖିବା ଜାରି ରଖିଛନ୍ତି। ଏହି ମର୍ମର କବିତା ଜାତିପ୍ରୀତି। କବି ନରେନ୍ଦ୍ର ହରିଜନ। ଦେଶ ମୋ ଭାରତ ପୃଥିବୀ ବିଖ୍ୟାତ, ବୃହତ ଆମ ଗଣତନ୍ତ୍ର। ଆମରି ତିରଙ୍ଗା ଉଡ଼େ ଫର ଫର, ଶିଖାଏ ଅହିଂସା ମନ୍ତ୍ର। ଭାରତର ମାଟି ପାଣି ଓ ପବନେ ଜନ୍ମିଛନ୍ତି କେତେ ବୀର, ଗାନ୍ଧୀ ନେହେରୁ ଓ ଭଗତ ପଟେଲ ନାହିଁ ତାର ପଟାନ୍ତର। ତିରଙ୍ଗା ଆମର ସ୍ୱାଧୀନତା ଚିହ୍ନ, ଗାନ କରୁ ଜନଗଣ। ଆମରି ଶାସନ ଧର୍ମ ନିରପେକ୍ଷ, ଆମେ ଭାରତ ସନ୍ତାନ। ଆମେ ଶାନ୍ତି ମୈତ୍ରୀ କରୁଣାର ଯାତ୍ରୀ, ସେବା ଅଟେ ଆମ ସାକିରି। କୋଟି ଜନ ମନେ ସାହସ ଶକ୍ତି, ଦେଶ ପ୍ରୀତିରେ ଅଛି ଭରି। ନାନା ଜାତି ଏଠି, ନାନା ସମ୍ପ୍ରଦାୟ, ବିଭିନ୍ନ ପ୍ରକାର ଭାଷା। ରହିଛି ରହିବ ନିଜ ପରମ୍ପରା, ରହିଅଛି ବେଶଭୂଷା। ମରାଠା, ତେଲୁଗୁ, ତାମିଲ, ପଞ୍ଜାବୀ, ଛତିଶଗଡ଼ି, ଓଡ଼ିଆ, ବେଙ୍ଗଲୀ, ଆସାମୀ, ଗୁଜୁରାଟୀ ସଙ୍ଗେ ସଭିଏଁ ଭାରି ବଢ଼ିଆ। ନାହିଁ ହିନ୍ଦୁ ଏଠି, ନାହିଁ ଖ୍ରୀଷ୍ଟିଆନ, ନାହିଁ ଶିଖ ମୁସଲମାନ। ସଭିଏଁ ତ ନର ମାନବ ହିଁ ଧର୍ମ, ଦେଶ ଆମ ହିନ୍ଦୁସ୍ତାନ। ଜନନୀ ଜନମ ମାଟିରେ ଯାହାର, ଦେଶର ସେବାରେ ମାତି। କରେଇ ଦେବୁନି ନିମ୍ନେ ମଥା ତାର, ଆମେ ସେ ମଣିଷ ଜାତି, ଆମେ ସେ ମଣିଷ ଜାତି। ଜୟ ହିନ୍ଦ। ବନ୍ଧୁ, ନିର୍ବାଚିତ କବିତା ପାଠକୁ ନେଇ କାର୍ଯ୍ୟକ୍ରମ ମୁକ୍ତିର ନବକଳିକା ଆଜି ଏହି ସଂକଳନର ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଛୁ। ଏବେ ପାରମ୍ପରିକ ଭାବେ ଧନ୍ୟବାଦ ପ୍ରଦାନ କରିବାର ସମୟ। ଏହି ସୁନ୍ଦର ଅଭିନବ କାର୍ଯ୍ୟକ୍ରମ ପରିକଳ୍ପନା ପାଇଁ ଆମେ କୃତଜ୍ଞ ରହିବୁ ଆମ କାର୍ଯ୍ୟାଳୟର ମୁଖ୍ୟ ଶ୍ରୀ ଗୌରଚନ୍ଦ୍ର ତ୍ରିପାଠୀଙ୍କ ପାଖରେ। ଆପଣଙ୍କ ସମ୍ବେଦନଶୀଳ ପ୍ରେରଣା ଓ ବୁଝାମଣା ସତରେ ଯେକୌଣସି କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିବାରେ ଆମକୁ ପ୍ରେରିତ କରିଥାଏ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଆକାଶବାଣୀ ଜୟପୁର କେନ୍ଦ୍ରର ବାର୍ତ୍ତା ଅନୁଭାଗର ଦାୟିତ୍ୱରେ ଥିବା କାର୍ଯ୍ୟକ୍ରମ ନିଷ୍ପାଦକ ଶ୍ରୀ ନରେନ୍ଦ୍ରନାଥ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ଓ ଉପସ୍ଥାପନା ପାଇଁ ସମ୍ପୂର୍ଣ୍ଣ ସହଯୋଗ ଦେଇଛନ୍ତି ଏବଂ ଆମକୁ ଦିଗ ଦେଖାଇଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ସାହିତ୍ୟକୁ ନେଇ ଏହି ଯେଉଁ ଅଭିନବ କାର୍ଯ୍ୟକ୍ରମକୁ ସଫଳ କରିବାରେ ଗ୍ରନ୍ଥାଗାର ତଥା ସୂଚନା ସହାୟକ ଶ୍ରୀ ରାଜେନ୍ଦ୍ର ପ୍ରସାଦ ମହାକୁଡ଼ଙ୍କର ସହଯୋଗ ମଧ୍ୟ ଅନନ୍ୟ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହାଛଡ଼ା ଆମକୁ ସାହାଯ୍ୟ କରିଛନ୍ତି ସର୍ବଶ୍ରୀ ବିଜୟ କୁମାର ସାମନ୍ତରାୟ, ମନୋଜ କୁମାର ସାମନ୍ତରାୟ, ଶ୍ରୀମତୀ ଦମୟନ୍ତୀ ବୈକାର। ଆପଣମାନଙ୍କର ସାହାଯ୍ୟ ସହଯୋଗ ଅଭୁଲା ରହିବ। ଏହି ସଂକଳନରେ ସ୍ଥାନ ପାଇଥିବା ସବୁ କବିଙ୍କୁ ସେମାନଙ୍କର ସହଯୋଗ ପାଇଁ, ସେମାନଙ୍କ ସୃଜନୀ ଶକ୍ତି ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମର ଅଗଣିତ ଶ୍ରୋତାଙ୍କୁ। ଆପଣ ଆମ ସହ ରହିଲେ, ନୂତନ ପ୍ରତିଭାଙ୍କ କବିତା ଶୁଣି ସେମାନଙ୍କୁ ପ୍ରୋତ୍ସାହିତ କଲେ। ତେଣୁ ଆପଣ ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଏବଂ ଧନ୍ୟବାଦ। ଆଶା କରୁଛୁ ମୁକ୍ତିର ନବକଳିକା ଆମର ଏଇ ଯେଉଁ ଅଭିନବ ପ୍ରୟାସ ଅନେକ ଶ୍ରୋତାଙ୍କ ମନରେ ଗଠନାତ୍ମକ ପ୍ରଭାବ ପକାଇଥିବ ନିଶ୍ଚୟ ଏବଂ ଏହି ଅଞ୍ଚଳରେ ସାହିତ୍ୟିକ ମୂଲ୍ୟବୋଧକୁ ଅଧିକ ସଜାଗ ଓ ସକ୍ରିୟ କରିବ ନିଶ୍ଚୟ। ଶେଷରେ ପୁଣି ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇ ଆଜିର ଏହି ସଂକଳନରୁ
ମୁଁ ଓ ମୋର ସହ ଉପସ୍ଥାପକ ଶ୍ରୀ ରଞ୍ଜନ କୁମାର ବେହେରା ବିଦାୟ ନେଉଛୁ। ନମସ୍କାର।